ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ। ମହାଙ୍ଗା ଡବଲ ମର୍ଡର ଘଟଣାରେ ବାପି ବିଶ୍ୱାଳଙ୍କ ସମ୍ପୃକ୍ତିକୁ ନେଇ ଆସିଛି ଅଭିଯୋଗ। ବାପି ବିଶ୍ୱାଳଙ୍କ ମୋବାଇଲ ଯାଞ୍ଚ କଲେ ଖୋଲିବ ମହାଙ୍ଗା ଡବଲ ମର୍ଡର ଘଟଣାର ଗୁମର। ଏପରି ସାଂଘାତିକ ଅଭିଯୋଗ ଆସିଛି ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳଙ୍କ ନାଁରେ। ଦୋଷୀ ତାଙ୍କ ଘରେ ଲୁଚିକି ରହିଛନ୍ତି, ତାଙ୍କ ଫୋନ, ତାଙ୍କ ଯୋଉ ବାପି ବିଶ୍ୱାଳ ଯୋଉ ପିଏ ଅଛି ତା ଫୋନ ଟ୍ୟାପିଂ ହଉ, ତା ଫୋନ ସବୁ କଥା ଆଜ୍ଞା ଆସିବ। ଶୁଣିଲେ ତ, ମହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ରହିଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଘରେ। ଖୋଦ ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ମୋବାଇଲରେ ଯୋଜନାର କରିଛନ୍ତି ଷଡ଼ଯନ୍ତ୍ର, ଆଉ ଷଡ଼ଯନ୍ତ୍ର କରିଛନ୍ତି ଖୋଦ ମନ୍ତ୍ରୀ ପ୍ରତାପ ଜେନା। ମହାଙ୍ଗା ଆବାସ ଦୁର୍ନୀତି ଘଟଣାର ପର୍ଦ୍ଦାଫାଶ କରିଥିବା ହେତୁ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଉଭୟଙ୍କ ପରିବାର ଲୋକେ। ଆଉ ଏହି ସ୍କ୍ରିନ୍ସଟ୍ ଉପରେ ନଜର ପକାନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ଖବର ପ୍ରସାରଣରେ ମାତିଛନ୍ତି ଖୋଦ ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ବାପି ବିଶ୍ୱାଳ। ଅଭିଯୁକ୍ତମାନେ ଗଣମାଧ୍ୟମକୁ ଦେଇଥିବା ବୟାନକୁ ସେ ମାରିଛନ୍ତି ଫରୱାର୍ଡ, ଆଉ ଫରୱାର୍ଡ କରୁଥିବା ବ୍ୟକ୍ତି ପିଏ ପ୍ରତାପ ଜେନା ବାପି ବାବୁ ଉଲ୍ଲେଖ ରହିଛି। ଆଉ ଏହି ଘଟଣା ପଦାକୁ ଆସିବା ପରେ ଏବେ ବିବାଦକୁ ପୁଣି ଥରେ ଆସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେପଟେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡକୁ ନେଇ କ'ଣ କହୁଛନ୍ତି ମୃତକଙ୍କ ସମ୍ପର୍କୀୟ ଶୁଣନ୍ତୁ। ମୋର ବିଧାୟକ ହିଁ ପ୍ରକୃତ ଦୋଷୀ ପ୍ରତାପ ଜେନା, ତାଙ୍କ ଗୋଷ୍ଠୀ, ତାକୁ ସିଏ ହିଁ ସବୁ ଯେତିକ ମର୍ଡର ହେଉଛି ତାଙ୍କ ମାଧ୍ୟମରେ ହିଁ ହେଉଛି। ପ୍ରଥମ ହେଉଛନ୍ତି ପ୍ରତାପ ଜେନା ହିଁ ଆଦରେ ସମ୍ପୃକ୍ତ ଏକ ନମ୍ବର, ଆଉ ଭିକାରୀ ସ୍ୱାଇଁ ଏଇ ମାଧ୍ୟମରେ ହିଁ ମର୍ଡର କରାଯାଇଛି। ଦୋଷୀ ତାଙ୍କ ଘରେ ଲୁଚିକି ରହିଛନ୍ତି, ତାଙ୍କ ଫୋନ, ତାଙ୍କ ଯୋଉ ବାପି ବିଶ୍ୱାଳ ଯୋଉ ପିଏ ଅଛି ତା ଫୋନ ଟ୍ୟାପିଂ ହଉ, ତା ଫୋନ ସବୁ କଥା ଆଜ୍ଞା ଆସିବ। ଛତ୍ର ଛାତ୍ରରେ କାମ କରୁଛନ୍ତି ମନ୍ତ୍ରୀ, ଏକଥା ସବୁ ଜାଣିଛନ୍ତି ମନ୍ତ୍ରୀ, ନିଜ ଜାଣିଛନ୍ତି ଏବଂ ତ ସୁରକ୍ଷା ଦେଉଛନ୍ତି ଥାନା ମାଧ୍ୟମରେ। ଯିଏ ବି ଥାନାକୁ ଆସିବେ, ଥାନା ପୋଲିସର ଦୋଷ ଦେଲେ ଆମର କି ଅଛି? ପୋଲିସ କ'ଣ କରିବେ? ଇଏ ପୋଲିସଟି ହିଁ କ'ଣ ଅଛି? ଯିଏ ପୋଲିସ ଏଠୁ ଯିବେ, ଫେର୍ ବି ନୂଆ ପୋଲିସ ଆସିବେ, ସେ ମନ୍ତ୍ରୀ ଛାୟା ତଳେ କାମ କରିବେ ନା ନାହିଁ ସରକାରୀ ବ୍ୟବସ୍ଥା ଭିତରେ? ତେଣୁ ଏ ତ ମନ୍ତ୍ରୀ କରଉଛି ସବୁଯାକ, ସେ ସ୍ୱାମୀ ତ କରେଇଛି, ଅଭିଯୋଗ କାହିଁକି ହବ? ତାର ନାଁ ତାର ତ ଆମେ ରଖିଛୁ କାବୁଆ, ଆଉ ତାର ଭାଇ ଗୋଟେ ବିବନ। ବିଗତ ଯେଉଁ ବିକାଶ ଜେନାର କେସ୍ଟାକୁ ଭଣ୍ଡୁର କରିବାକୁ ନିଜେ ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ଯେଉଁ ମାନେ ରହିଛନ୍ତି ଅପରାଧୀ, ତାକୁ ଭଣ୍ଡୁର କରିବାକୁ ଆଜି କୁଳମଣି ବରାଳକୁ ହତ୍ୟା କରାହେଇଛି। ଯିଏକି ଯେ ସାକ୍ଷୀମାନେ ଦୁର୍ବଳ ହେବେ, ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରାହେବ, ମୁଖ୍ୟ ଲକ୍ଷ୍ୟ ସେଇଟାକୁ। ସବୁଥିରୁ ବର୍ତ୍ତମାନ ହାରାସ ହେଇକିରି ଶେଷରେ ଏ ନିଷ୍ପତ୍ତି ହିଁ ନେଇଛନ୍ତି। ମହାଙ୍ଗା ଡବଲ ମର୍ଡର ଘଟଣା ପଦାକୁ ଆସିବା ପରେ ବିବାଦକୁ ଆସିଥିଲେ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ପିଏ ବାପି ବିଶ୍ୱାଳ। ହେଲେ ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବାପିଙ୍କ ଏପରି ଖବର ଫରୱାର୍ଡକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ, ଆଉ ଘଟଣାର ତଦନ୍ତ କରିବାକୁ ସାଧାରଣରେ ହୋଇଛି ଦାବି। ମାଙ୍ଗାରୁ ସନ୍ତୋଷ ଜେନାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।